ମୁଁ ସକାଳର ବାସି କାମ ସବୁ ସାରି ଦେଇ ଚଣା ଶାଗ ତୋଳିବାରେ ଲାଗି ଯାଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମ ବାଡ଼ିରେ, ହେଲେ ମୁଁ ଏ ଫୁଲର ନାଁ ଜାଣିନି। ତାପରେ ଆମେ ଖାଇ ପିଇ ବାହାରି ଯାଇଥିଲେ ନାନୀ ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ। କ'ଣ ପାଇଁ ତାହା ଭିଡ଼ିଓର ଆଗକୁ ଦେଖାଉଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ନାନୀ ତାଙ୍କ ଘରେ ଆସି ପହଞ୍ଚି ଯାଇଥିଲା। ଇଏ ହେଉଛନ୍ତି ମୋ ଭାଣିଜୀ ଛୁଆ। ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ନାନୀ ତାଙ୍କ ବାଡ଼ିକୁ, ଆଉ ସେଥିରେ ଶାଗ ତୋଳିବାକୁ ଲାଗି ଯାଇଥିଲୁ। ଆଉ ଆମ ଭାଣିଜୀ ଛୁଆ ଛୋଟ ଗୁଣ୍ଡୁଚି ମୂଷାର ରୋଲ୍ ପ୍ଲେ କରୁଥିଲେ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଶାଗକୁ ତ ଆମ ଆଡ଼େ ମୁଠି ଶାଗ ବୋଲିକା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ଶାଗ ନେଇ ସାରିକି ଫେରିଲା ବେଳେ ପରେ ଏତେ ସାରା ପରିବା ଚାଷ ଦେଖିକି ଆମେ ଟିକେ ରହିଯାଇଥିଲୁ। ଦେଖନ୍ତୁ କେତେ ସାରା ଚାଷ କରାହେଇଛି, ବହୁତ ବଡ଼ ବଡ଼ ଜାଗାରେ। ମୁଁ ଦେଖିପାରୁନି ଆପଣଙ୍କୁ ଜୁମ୍ କରିକି। ତାପରେ ଫେରିଲା ବେଳେ ବାଟରେ ପୁଣି ମେଳା ବସିଥିଲା। ସେ ମେଳା ଦେଖିବା ପାଇଁ ଆମେ ଟିକେ ମେଳା ଭିତରକୁ ପଶି ଯାଇଥିଲୁ। ଦେଖନ୍ତୁ କେତେ ବଡ଼ କଣ୍ଢେଇ, ମୋ ଠାରୁ ବି ବହୁତ ବଡ଼। ତାପରେ ଆମେ ଟିକେ ଦୋସା ଖାଇତେ ଲାଗି ଯାଇଥିଲୁ, ବହୁତ ଜୋରରେ ଭୋକ ହେଉଥିଲା ବୋଲିକା। ତାପରେ ପେଟ ଥଣ୍ଡା କରିବାକୁ ଆମେ ଟିକେ ଦହି ଲସି ପିଇ ଦେଇଥିଲୁ। ତାପରେ ସିଧା ଆମେ ଘରକୁ ପଳେଇ ଆସିଥିଲୁ। ଆଉ ବାଟରୁ ଆମେ କିଛି ଛଣାଛୁଣି ନେଇକି ଆସିଥିଲେ, କାରଣ ମା ତ ଆଉ ସେ ଦୋସା ଖାଇବେନି ନା, ସେଇଥିପାଇଁ। ମୁଁ ମେଳାରୁ କ'ଣ ସବୁ ଆଣିଲି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।